ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ ଷ୍ଟଡ଼ିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ କିଛି ଦିନ ହେଲାଣି ଯୁକ୍ତ ଦୁଇ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯାହାକି ଆମର ରେଜଲ୍ଟ ତ ଜୁଲାଇ 31 ଭିତରେ ବାହାରିବ, କେଉଁ ଷ୍ଟ୍ରିମ୍ର ରିଜଲ୍ଟ କେବେ ବାହାରିବ? ଦେଖନ୍ତୁ, ଆପଣମାନଙ୍କର ସାଇନ୍ସ ପିଲାମାନଙ୍କର ରେଜଲ୍ଟ ସର୍ବପ୍ରଥମେ ବାହାରିଥାଏ, ତାପରେ ଆର୍ଟ୍ସ ପିଲାଙ୍କର ବାହାରେ, ତାପରେ କମର୍ସ ପିଲାଙ୍କର ବି ବାହାରେ। ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ରେଜଲ୍ଟ, ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଜୁଲାଇ 15ରୁ ଜୁଲାଇ 20 ଭିତରେ ବାହାରିବାର ସମ୍ଭାବନା ରହିଛି, କାରଣ ଆଉ ପର୍ଯ୍ୟାପ୍ତ ସମୟ ବି ନାହିଁ। ସେଥିଯୋଗୁଁ ପ୍ରଥମେ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାରିବ, ତାପରେ ଆସିଲେ ଆର୍ଟ୍ସ ପିଲାମାନଙ୍କର। ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ଜୁଲାଇ 20ରୁ ଜୁଲାଇ 20ରୁ ଜୁଲାଇ 25 ଭିତରେ ବାହାରିବାର ସମ୍ଭାବନା ରହିଛି। ଆଉ ଯାହାକି ରହିଲା କମର୍ସ ଆଉ ଭୋକେସନାଲ୍ ସବଜେକ୍ଟ ରହିଲା, ସେମାନଙ୍କର ଜୁଲାଇ 25ରୁ ଜୁଲାଇ 30 ଭିତରେ ବାହାରିବାର ସମ୍ଭାବନା ରହୁଛି। ସବୁ ଷ୍ଟ୍ରିମ୍ର ରେଜଲ୍ଟ ଏକା ଦିନେ ବାହାରି ନଥାଏ। ଆପଣମାନେ ଭଲସେ ଜାଣିନଥିବେ, ସବୁ ଷ୍ଟ୍ରିମ୍ର ରେଜଲ୍ଟ ଅଲଗା ଅଲଗାରେ ବାହାରିଥାଏ। ପ୍ରଥମେ ସାଇନ୍ସ ପିଲାମାନଙ୍କର, ତାପରେ ଆର୍ଟ୍ସ ପିଲାମାନଙ୍କର, ତାପରେ କମର୍ସ ଆଣ୍ଡ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ବାହାରିଥାଏ। ଯଦି ଆପଣମାନେ ଜାଣିନାହାନ୍ତି କିଭଳି ଭାବେ +2 ରେଜଲ୍ଟ ଚେକ୍ କରିପାରିବେ, ତ ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବୁ। ଆମେ ନେକ୍ସଟ ଟପିକ୍ ତାପରେ ହିଁ ବନେଇବା, ଆପଣମାନେ କିଭଳି ଭାବେ ଚେକ୍ କରିପାରିବେ ଆପଣଙ୍କ ରେଜଲ୍ଟ। ଏହା ବିଷୟରେ ବି ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।